ନମସ୍କାର, ଲିଜା ପୂଜା ଆନିମେସନକୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ଆଉ ଏକ ସୁନ୍ଦର କାହାଣୀ। ଗୋଟିଏ ଜଙ୍ଗଲରେ ଗୋଟିଏ ବଡ଼ ବରଗଛଟିଏ ଥିଲା। ସେଠାରେ ଗୋଟିଏ କାଉ ଆଉ ଗୋଟିଏ ହଂସ ଥିଲା। ଥରେ ଗ୍ରୀଷ୍ମ ଋତୁରେ ଗୋଟିଏ ଶିକାରୀ ହାଲିଆ ହୋଇ ସେଇ ବୃକ୍ଷ ମୂଳରେ ନିଜର ଧନୁତୀର ରଖି ସେଠାରେ ଶୋଇପଡ଼ିଲା। କିଛି ସମୟ ପରେ ଶିକାରୀ ଉପରୁ ବୃକ୍ଷର ଛାୟା ଚାଲିଗଲା। ବୃକ୍ଷ ଉପରେ ବସିଥିବା ହଂସ ଯେତେବେଳେ ଦେଖିଲା ଶିକାରୀ ଦେହରେ ସୂର୍ଯ୍ୟକିରଣ ପଡ଼ିଛି, ତାହାର ଦୟା ଆସିଗଲା। ହଂସ ଶିକାରୀକୁ ରୌଦ୍ର ତାପରୁ ବଞ୍ଚାଇବା ପାଇଁ ସୂର୍ଯ୍ୟ ଆଗରେ ନିଜର ଡେଣା ମେଲାଇ ବସିଲା। କାଉର ଆଦତ ହେଲା ସେ ସର୍ବଦା ନିଜ ସୁଖ ଦେଖିବ। ନିଜ ବୃକ୍ଷ ତଳେ ଆରାମରେ ଶୋଇଥିବା ଶିକାରୀକୁ ଦେଖି ତାହାର ମୁହଁ ଉପରେ ଝାଡ଼ା ଫେରିଦେଇ ସେଠାରୁ ଉଡ଼ିଗଲା। ଝାଡ଼ା ମୁହଁରେ ପଡ଼ିଥିବା ସଙ୍ଗେ ସଙ୍ଗେ ଶିକାରୀ ଜଣକ ଉଠି ବସିଲା। ସେ ଶିକାରୀ ବୃକ୍ଷ ଉପରେ ନିଜ ଡେଣା ମେଲାଇ ବସିଥିବା ହଂସକୁ ଦେଖି ଭାବିଲା, ଇଏ ନିଶ୍ଚୟ ଏଇ ଝାଡ଼ା ଫେରିଛି। ତେଣୁ ସେ କ୍ରୋଧରେ ଅନ୍ଧ ହୋଇ ହଂସ ଉପରେ ତୀର ନିକ୍ଷେପ କଲା। ଫଳରେ ହଂସର ପ୍ରାଣବାୟୁ ଉଡ଼ିଗଲା। ଏଥିପାଇଁ କୁହାଯାଏ ଯେ ଖରାପ ପ୍ରାଣୀଠାରୁ ସର୍ବଦା ଦୂରରେ ରହିବା ମଙ୍ଗଳକର ଅଟେ। ସମାପ୍ତ। ଜୟ ଜଗନ୍ନାଥ।